ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବେସନରେ ଗୋଟେ ଆଇଟମ୍ ବନେଇବି। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ଅଦା, ରସୁଣ ଆଉ ପିଆଜର ଗୋଟେ ପେଷ୍ଟ ବନେଇକି ରଖିଦେଇଛି। ଦେନ୍ ଟମାଟର ଗୋଟେ ବାଟିକି ରଖିଦେଇଛି। ଦେନ୍ ମୁଁ ଆଳୁ ବି କାଟିକି ରଖିଦେଇଛି। ତାପରେ କିଛି ବେସନ ନେଇଯିବା। ବେସନରେ ପ୍ରଥମେ ଲୁଣ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ମସଲା ବନେଇକି ରଖିଥିଲି ପିଆଜ, ରସୁଣ, ଅଦାର ସେଇ ପେଷ୍ଟ ଗୋଟେ ଚାମଚ ପକେଇବା। ତାକୁ ପାଣି ପକେଇକି ଭଲ ଭାବରେ ଗୋଳେଇବା। ବେସନର ଗୋଟେ ଥିନ୍ ପେଷ୍ଟ ଆମେ ଭଲ ଭାବରେ ବନେଇବା, କିଛି ବି ଲମ୍ପସ୍ ଯେମିତି ନ ରହିବ। ଆପଣମାନଙ୍କର ଯେତିକି କ୍ୱାଣ୍ଟିଟି ଦରକାର, ସେଇ ଅନୁସାରେ ଆପଣ ବେସନ ନେବେ ଏଠି। ଏବେ ଆମେ ଗ୍ୟାସରେ ପ୍ୟାନ୍ ବସେଇକି ଟିକେ ଗରମ କରିଦେବା। ଗରମ କରିସାରିଲା ପରେ ଆମେ ସେ ବେସନକୁ ସେଥିରେ ଆଡ୍ କରିବା, ଭଲ ଭାବରେ ଗୋଳେଇବା। ଯେମିତି ଆପଣ ପିଠା କରନ୍ତି, ଜନ୍ତନ୍ତି, ସେମିତି ଆପଣ ଜନ୍ତିବେ ଏଠି। ଏଠି ମନେ ରଖିବେ, ପୁରା ଲୋ ଫ୍ଲେମ୍ରେ ଆପକୁ ଏମିତି ଚଲାଉଥିବେ। ଯଦି ଆପଣ ମିଡିୟମ ଫ୍ଲେମ୍ କି ହାଇ ଫ୍ଲେମ୍ କରିଦେବେ, ଏଇଟା ତଳୁ ଲାଗିଯିବ। ବେସନଟା ଟିକେ ଥିକ୍ ହେଲା ପରେ ଆମେ ଗୋଟେ ଏଇଠି ପ୍ଲେଟରେ କାଢିଦେବା। ପ୍ଲେଟରେ କାଢି ସାରିଲା ପରେ ଆକୁ ଆମେ ଟିକେ ଛାଡ଼ିଦେବା, 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଥଣ୍ଡା ହେବାକୁ। ଏବେ ଆମେ କରେଇରେ କିଛି ତେଲ ଦେଇଦେବା। ତେଲ ଦେଇକି ସେ ଆଳୁ ଯୋଉ କାଟିକି ରଖିଥିଲେ, ତାକୁ ଆମେ ଭାଜିବା। ଆଳୁ ଏଠି ଆମ ଭାଜି ହେବାକୁ ଛାଡ଼ିଦେବା। ଦେନ୍ ଆମେ ବେସନ ଯୋଉ ଥଣ୍ଡା ହେବାକୁ ରଖିଦେଇଥିଲେ, ସେ ପୁରା ଥଣ୍ଡା ହେଇଗଲାଣି। ଏବେ ତାକୁ ଛୁରୀରେ କାଟିବା। ଆପଣମାନେ ଯଦି ଚାହିଁବେ, ସାଇଜକୁ ବଡ଼ ଛୋଟ କରିପାରିବେ। ମୋ ହିସାବରେ ମୁଁ ଏଠି ସାଇଜ ନେଇଛି। ବେସନକୁ ଥରେ ଏମିତି ନିଶ୍ଚିନ୍ତ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯୋଉମାନେ ଭେଜିଟେରିଆନ, ଥରେ ଏମିତି ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆମେ ଏଠି ଆଳୁ ଭାଜିବାକୁ ଛାଡ଼ି ଦେଇଥିଲେ, ପୁରା ଭାଜି ହେଇଗଲାଣି। ଏବେ ଆମେ ବେସନ ଯୋଉ କାଟିକି ରଖିଥିଲେ, ତାକୁ ଆମେ ଛାଣିଦବା ଭଲ ଭାବରେ। ବେସନକୁ ଏଠି ମିଡିୟମ ଫ୍ଲେମରେ ଛାଣିବେ, ନହେଲେ ଭିତରୁ ଟିକେ କଞ୍ଚା ରହିପାରେ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ଟିକେ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ନୋଟିଫିକେସନ ବି ଅନ୍ ରଖିଦେବେ। ବେସନ ଆମେ ଯୋଉ କାଟିଥିଲେ, ତାକୁ ଆମେ ଭଲ ଭାବରେ ଛାଣିଦେଲେ। ଏବେ ଆମେ ସେଇ ତେଲରେ ଟିକେ ଚିନି ଆଡ୍ କରିବା, ତାକୁ କ୍ୟାରାମେଲାଇଜ କରିଦେବା। ଚିନିଟା ପୁରା କ୍ୟାରାମେଲାଇଜ ହେଲା ପରେ ଆମେ ସେଥିରେ ଅଦା, ରସୁଣ, ପିଆଜ ଯୋଉ ବାଟିକି ରଖିଥିଲେ, ସେଇ ପେଷ୍ଟକୁ ଆଡ୍ କରିବା। ମସଲାକୁ ଆଡ୍ କରିସାରିଲା ପରେ ଆମେ ଏଠି ହଳଦୀ ଗୁଣ୍ଡ ଆଡ୍ କରିବା। ଟିକେ ଭାଜି ହେଇସାରିଲା ପରେ ଆମେ ହଳଦୀ ଗୁଣ୍ଡ ଆଡ୍ କରିବା। ଏବେ ଆମେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ୍ କରିବା। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆପଣ ଆଡ୍ କରିବେ। ଅଳ୍ପ ଟିକେ ମସଲା ଭାଜି ହେଲା ପରେ ଆମେ ଟମାଟୋ ପେଷ୍ଟକୁ ଆଡ୍ କରିବା। ଟମାଟୋ ପେଷ୍ଟକୁ ଟିକେ ଭାଜିଲା ପରେ ଆମେ ସବୁ ମସଲା ପକେଇବା ଏଠି, ଗୁଣ୍ଡ ମସଲା। ମୁଁ ଏଠି ଜିରା ପାଉଡର, ଧନିଆ ପାଉଡର ଆଉ ମିଟ୍ ମସଲା ୟୁଜ୍ କରିଛି। ଗୁଣ୍ଡ ମସଲାରେ ମିଟ୍ ମସଲା କି ଚିକେନ ମସଲା ଯାହା ବି ହେଲେ ପକେଇବେ, ବହୁତ ହି ସୁନ୍ଦର ଗୋଟେ ଫ୍ଲେଭର ଆସିବ ତାର। ମସଲାକୁ ଆମେ ଟିକେ ପାଣି ଦେଇକି ଏମିତି ଘୋଡେଇକି ଛାଡ଼ିଦବା। ସେ ପୁରା ତେଲ ଛାଡ଼ିଯିବ ଆଉ ବହୁତ ସୁନ୍ଦର କଷି ହେଇଯିବ। ମସଲା ପୁରା କଷି ହେଇସାରିଲା ପରେ ଆମେ ଯୋଉ ଆଳୁ ଭାଜିକି ରଖିଥିଲେ, ତାକୁ ଆଡ୍ କରିଦବା। ଆଳୁ ଆଉ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଆମେ କିଛି ଲୁଣ ଆଡ୍ କରିବା। ଲୁଣ ଆଡ୍ କରିସାରିଲା ପରେ ଆମେ ପାଣି ଦେଇଦବା। ଆପଣମାନଙ୍କର ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆପଣ ଏଠି ପାଣି ଆଡ୍ କରିବେ। ଏଠି ପାଣି ଫୁଟିଲା ପରେ ଆମେ ବେସନକୁ ପକେଇଦବା। ପକେଇ ସାରିଲା ପରେ ଆମେ ଭଲ ଭାବରେ ଘୋଡେଇକି ଛାଡ଼ିଦବା ଏଠି ଆଳୁ ଆଉ ବେସନକୁ ଭଲ ଭାବରେ ସିଝିବାକୁ। ବେସନ ତରକାରୀ ରେଡି। ଆମେ ଟିକେ ଧନିଆ ପତ୍ର ବି ଆଡ୍ କରିଦବା।